ଦେଶରେ ପୁଣି ଥରେ ବଢ଼ିବା ଲାଗିଛି କରୋନା। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତର୍କ ରହିବାକୁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। କେବଳ ପରାମର୍ଶ ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକର ଆୟୋଜନ ବି ହୋଇଥିଲା। ହେଲେ ଏହି ବୈଠକ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଳସ ଭାଙ୍ଗୁଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ କେଜରିୱାଲଙ୍କୁ ଟ୍ରୋଲ କରାଯାଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କୋଭିଡ୍ ସ୍ଥିତି ନେଇ ଆଲୋଚନା କରୁଥିବା ବେଳେ ଅରବିନ୍ଦ କେଜରିୱାଲ ଏହାକୁ ଏକ ପ୍ରକାର ଅଣଦେଖା କରି ହାତ ଟେକି ଅଳସ ଭାଙ୍ଗୁଥିଲେ, ଯାହାକି ଅତି ନିନ୍ଦନୀୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଦେଶରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ କେଜରିୱାଲଙ୍କ ଏଭଳି ଦାୟିତ୍ୱହୀନ ଆଚରଣକୁ ନେଇ ପ୍ରତିବାଦ କରିଛି ଦିଲ୍ଲୀ ବିଜେପି। ଦିଲ୍ଲୀ ବିଜେପିର ଅଫିସିଆଲ ଟ୍ୱିଟର ପେଜ୍ରେ କେଜରିୱାଲଙ୍କ ଏହି ଭିଡ଼ିଓ ଅପଲୋଡ କରାଯାଇ କ୍ୟାପସନ୍ରେ ଲେଖାଯାଇଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶିଷ୍ଟାଚାରହୀନ। କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ତୃତୀୟ ଲହର ବେଳେ ଦୈନିକ 3 ଲକ୍ଷ କେସ୍କୁ ଆମେ ସାମ୍ନା କରିଛୁ। ସେତେବେଳେ ସବୁ ରାଜ୍ୟ ସଫଳତାର ସହ ଏହାକୁ ମୁକାବିଲା କରିଥିଲେ, ତେଣୁ ଏଥର ମଧ୍ୟ ଆମେ କରୋନା ସହ ଲଢ଼େଇ କରି ଜିତିବା ବୋଲି ମୋଦି କହିଛନ୍ତି। କେବଳ ଏତିକି ନୁହେଁ, ବରଂ ମୋଦି ଆହୁରି କହିଥିଲେ, ଆମ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଆମକୁ ଅନେକ ସହଯୋଗ କରିଛି। ଏଯାଏ 96% କରୋନା ଟିକାଥିବା ବେଳେ 15 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ 85% ହିତାଧିକାରୀଙ୍କୁ 2 ଡୋଜ୍ ଦିଆଯାଇଛି। ସେ ଯାହା ବି ହେଉ, ପ୍ରଧାନମନ୍ତ୍ରୀଙ୍କ ସଭାରେ ଜଣେ ମୁଖ୍ୟମନ୍ତ୍ରୀ ଏମିତି ଭାବରେ ଅଳସ ହୋଇଥିବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେଶବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।